ଯେଉଁମାନେ ଅଭାବଶତଃ ହଉ କିମ୍ବା କୌଣସି ଆର୍ଥିକ ସମସ୍ୟା ହଉ ସେମାନେ କରିପାରୁନାହାନ୍ତି, ତେଣୁକରି ଏଠାରେ ଆସି ସେ ପିଲାମାନଙ୍କର ସୁଚାରୁ ରୂପେ ବ୍ରତଘର କାର୍ଯ୍ୟ କରିକିରି ସେମାନେ ଯାଉଛନ୍ତି। ଏଇଟା ବଡ଼ ଧର୍ମ କାର୍ଯ୍ୟ, ଏ ଅନୁଷ୍ଠାନର ଏଇଟା ହେଉଛି ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଆମର ଏଇ ଯେଉଁ ସମୂହ ବ୍ରତଘରର ଚାଲିଛି ଏକାଦଶ ବାର୍ଷିକ, 11 ବର୍ଷ ହେଲା। ମୁଁ ହେଉଛି ସୋମନାଥ ରଥ। ଆମର ଏଇ ଯେଉଁ ବ୍ରାହ୍ମଣ ନିଯୋଗର ଏଇ ଯେଉଁ କରାଯାଇଛି ସମୂହ ବ୍ରତଘର କାର୍ଯ୍ୟକ୍ରମ, ଏ ଆମର ଆଜିକି 11 ବର୍ଷ ହେଲା ଚାଲୁ ରହିଛି। ଏ ଯେଉଁ 11 ବର୍ଷରେ ଏ ବର୍ଷ 16 ଜଣ ପିଲା ଆମର ବ୍ରତଘର କାର୍ଯ୍ୟ କରାଯାଉଛି। ଏ ଯେଉଁ ବ୍ରତ ହେବା ପିଲା ଚାରିଆଡ଼ୁ ଆମର ଅଲ୍ ଓଡ଼ିଶାରୁ ସମସ୍ତ ରାଜ୍ୟରୁ ଯେଉଁମାନେ ଏଠାରେ ଆସନ୍ତି ସମୂହ ବ୍ରତଘର ଏଠାରେ ଅନୁଷ୍ଠାନର ସବୁ ଯେଉଁ ଅଛନ୍ତି ଭାଇମାନେ ସେମାନେ ବ୍ରତଘର କରି ପିଲାମାନଙ୍କୁ ଛାଡ଼ନ୍ତି। କିନ୍ତୁ ଏଠି ଆମର ଏଇ ଜିନିଷ 11 ବର୍ଷ ହେଲା ଚାଲି ଆସିଛି। ଆମର ଏଇ ଯେଉଁ ବ୍ରତଘରରେ ଆମର ବ୍ରାହ୍ମଣମାନେ ଅଛନ୍ତି, ଏମାନେ ବି ବହୁଆଡ଼ୁ ଆସିଛନ୍ତି, ପୁରୀ, ବାଲେଶ୍ୱର, ଚାରିଆଡ଼ୁ ଭୁବନେଶ୍ୱର, ଚାରିଆଡ଼ୁ ବି ବ୍ରାହ୍ମଣମାନେ 10-15 ଜଣ ବ୍ରାହ୍ମଣ ଏବଂ 15 ଜଣ ପିଲା ଏବଂ ଅନୁଷ୍ଠାନର ସମସ୍ତ ଏଠାରେ କର୍ମକର୍ତ୍ତା ବିଭିନ୍ନ ସହଯୋଗରେ ଏ ବ୍ରତଘର କାର୍ଯ୍ୟ ଆଜିକି 11 ବର୍ଷ ହେଲା ଚାଲୁ ରହିଛି। ତାଦ୍ୱାରା ସମାଜକୁ ବିଭିନ୍ନ ନୂଆ ପ୍ରେରଣା ଗୋଟେ ଦେବା, ବିଭିନ୍ନ ଯେଉଁମାନେ କି ପିଲାମାନଙ୍କୁ ବ୍ରତଘର କରିପାରୁନାହାନ୍ତି, ଯେଉଁମାନେ ଅଭାବଶତଃ ହଉ କିମ୍ବା କୌଣସି ଆର୍ଥିକ ସମସ୍ୟା ହଉ ସେମାନେ କରିପାରୁନାହାନ୍ତି, ତେଣୁକରି ଏଠାରେ ଆସି ସେ ପିଲାମାନଙ୍କର ସୁଚାରୁ ରୂପେ ବ୍ରତଘର କାର୍ଯ୍ୟ କରିକିରି ସେମାନେ ଯାଉଛନ୍ତି। ଏଇଟା ବଡ଼ ଧର୍ମ କାର୍ଯ୍ୟ, ଏ ଅନୁଷ୍ଠାନର ଏଇଟା ହେଉଛି ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ପରି ସୁନ୍ଦର ଅନୁଷ୍ଠାନ, ମନୋରମ ପରିବେଶ ମଧ୍ୟରେ ଏ ଅନୁଷ୍ଠାନରେ ବ୍ରତ ଉପନୟନ ହେବା ଦ୍ୱାରା ପିଲାମାନଙ୍କର ଯେଉଁ ବ୍ରାହ୍ମଣ ପିଲାର ଯେଉଁ ସଂସ୍କାର, କାରଣ କୁହାଯାଏ ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ ବେଦାଧ୍ୟାୟୀ ଭବତି ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ, ତେଣୁ ବ୍ରାହ୍ମଣ ପିଲାଟିଏ ବ୍ରତୋପନନ ହେଲା ନହେଲା ପର୍ଯ୍ୟନ୍ତ ସେ ଦ୍ୱିଜ ବୋଲାଏ ନାହିଁ। ବ୍ରତୋପନନ ହେଲେ ତାକୁ ଦ୍ୱିଜ କୁହାଯାଏ, ତାପରେ ବେଦ ଅଧ୍ୟୟନ କଲେ ତାକୁ ବିପ୍ର କୁହାଯାଏ, ବ୍ରହ୍ମ ଜାଣିଥିବା ବ୍ରାହ୍ମଣକୁ ବ୍ରାହ୍ମଣ କୁହାଯାଏ। ତେଣୁ ଏହା ହେଲା ହେଉଛି ପ୍ରତ୍ୟେନ ଦୀକ୍ଷା ମହାପ୍ରତି, ଏହାଦ୍ୱାରା ସେ ଗୋଟେ ଦୀକ୍ଷା ବା ଯୋଗ୍ୟତା ହାସଲ କରେ, ଯାହାଫଳରେ ବ୍ରାହ୍ମଣର ସମସ୍ତ କୌଳିକ କାର୍ଯ୍ୟ, ବ୍ରାହ୍ମଣର ବ୍ରହ୍ମଣ୍ୟ କାର୍ଯ୍ୟ, ପୌରୋହିତ କାର୍ଯ୍ୟ କରିବା ପାଇଁ ସେ ଆଜିଠାରୁ ଉପଯୁକ୍ତ ହୁଏ। ତେଣୁ ଆଜି ପରଠାରୁ ସେ ଯେଉଁ ଦୀକ୍ଷା ଗ୍ରହଣ କରେ, ଏ ଦୀକ୍ଷା ବଳରେ ସେ ବିଭିନ୍ନ ପୂଜା ପାର୍ବଣ, ଯଜ୍ଞ, ପ୍ରତିଷ୍ଠା ଏସବୁ କରିବା ପାଇଁ ସମର୍ଥ ହୁଏ। ତେଣୁ ଇଏ ହେଉଛି ମଣିଷ ଜୀବନରେ ଯେଉଁ 16ଟି ସଂସ୍କାର, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ 16ଟି ସଂସ୍କାର ଅଛି। ଏ 16ଟି ସଂସ୍କାର କର୍ମ ମଧ୍ୟରୁ ଏଥିରେ 10ଟି ସଂସ୍କାର କର୍ମ କରାଯାଏ। ତେଣୁ ପୁଂସବନ କର୍ମଠାରୁ ସମାବର୍ତ୍ତନ କର୍ମ ପର୍ଯ୍ୟନ୍ତ ଏ 10ଟି କର୍ମ ଏଠାରେ ସୁନ୍ଦର ଭାବରେ ସମ୍ପାଦନ କରାଯାଉଅଛି। ଆଜି ମନ୍ଦିରକୁ ଆସୁଛୁ ଏଇ ଛୁଆମାନଙ୍କର ପୈତା ଘର କରିବା ପାଇଁ, କି ଏଠି ସବୁ ଦିଗେ ସୁବିଧା ହେଉଛି ଗରିବ ସରିବ ମଣିଷ, ସେଇପାଇଁ ଆମେ ଆସିଛୁ ଛୁଆ ପିଲା ନେଇକି ପୈତା କରିବୁ। ସମସ୍ତେ ଆସିଛନ୍ତି ଏଠି, ଦେଖତେ ବି ଖୁସି, ଛୁଆମାନଙ୍କର ବି ପୈତା ଘର ହେଇଯାଉଛି। ଆଉ ଏଠାରେ ସବୁ ପ୍ରକାର ସୁବିଧା, ଖାଇବାଠାରୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ, ତାଙ୍କୁ ନେବା ଆଣିବା ଠାରୁ ସବୁକିଛି ତାଙ୍କ ବ୍ୟବସ୍ଥା ମଧ୍ୟ ଆମେ କରୁ। ଏଇଟା ଆମର ଗୋଟେ ସାମାଜିକ କାର୍ଯ୍ୟକ୍ରମ ଭଳିଆ ଗୋଟେ ଚାଲିଛି, ଆଗକୁ ମଧ୍ୟ ଏହା ଚାଲିବ, ଜାରି ରହିବ। 16 ଜଣ ପିଲା ଓଡ଼ିଶାର ପୂର୍ବ ପ୍ରାନ୍ତରୁ ଆସିକି ଏଥର ଗରିବ ଗୁରୁବା ପିଲା ଯୋଗ ଦେଇଛନ୍ତି, ସେମାନଙ୍କୁ ନିଃଶୁଳ୍କ ମାଗଣାରେ ବ୍ରତ କରିବାକୁ କମିଟି ନିଷ୍ପତ୍ତି ନେଇଛି। କାର୍ଯ୍ୟକ୍ରମ ସକାଳ 6ଟାରୁ ଆରମ୍ଭ ହେଲା, ବେଦପାଠ ହେଲା, ତାପରେ ବ୍ରତଘର ଆରମ୍ଭ ହୋଇଛି, ତାପରେ ସନ୍ଧ୍ୟା 5ଟାରେ ରୋଷଣୀ ହେବ, ପିଲା ଯିବେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିକି ପୁଣି ଫେରିବେ, ଫେରିଲା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ସମାପ୍ତ ହେବ। ଆମର ଏଇ ଯେଉଁ ବ୍ରତ ପୁନର୍ବାର କାର୍ଯ୍ୟକ୍ରମ ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମାଜର ଯେଉଁ ଗରିବ ଅବହେଳିତ ବ୍ରାହ୍ମଣମାନେ ଅଛନ୍ତି, ତାଙ୍କୁ କେମିତି ବ୍ରତ କଲେ ସେମାନେ ଗୋଟେ ସମାଜର ଗୋଟେ ମୁଖ୍ୟ ଧାରାରେ ସାମିଲ ହେବେ, ତାଙ୍କ କାର୍ଯ୍ୟକ୍ରମ ସେ କରିପାରିବେ, ଆଗାମୀ ଦିନରେ ତାଙ୍କୁ ଆଉ କିଛି ଅସୁବିଧା ହେବନି, ଯେ କର୍ମକର୍ମାଣୀ ଭଲ ମନ୍ଦ କରିବା ପାଇଁ ତାଙ୍କ ପେଟ କେବେ ଅପୋଷା ରହିବନି, ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟ ନେଇକି ଆମେ ଏଇ ପିଲାମାନଙ୍କୁ ଯେଉଁମାନେ ବ୍ରତ ହେଇପାରୁନାହାନ୍ତି, ଯାହାର ଅସମର୍ଥ ଅଛନ୍ତି, ତାଙ୍କୁ ଆମେ ସାହିତ୍ୟ ସାମିଲ କରିଛୁ, ଗରିବ ପିଲାମାନଙ୍କୁ ଆମେ ବ୍ରତ କରିବା ପାଇଁ ସହଯୋଗ କରୁଛୁ। ଆମର ଏଇଟା ପ୍ରାୟ 14 ବର୍ଷ ହେଇଗଲାଣି ହେବାର, ଆଜି ଏଇଟା 14 ସରୁଛି, 15 ଚାଲୁଛି, 11 ଚାଲୁଛି, 2 ବର୍ଷ ମଧ୍ୟରେ ବନ୍ଦ ଥିଲା କରୋନା ପରେ। ଆମେ ତାଙ୍କୁ ଯୋଗାଯୋଗ କରୁଛୁ, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ ଆଣିବା ନେବା ଏବଂ ଖାଇବା ପିଇବା ରହିବା ସମସ୍ତ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ ଏଠି। ତାଙ୍କ ଦାମ ରହିବା କେମିତି ସୁରକ୍ଷିତ ଭାବରେ ଆସିବେ, ତାଙ୍କ ସାଙ୍ଗେ ଯେଉଁ ଯେଉଁମାନେ ତାଙ୍କ ପରିବାରବର୍ଗ ବି ଆସୁଛନ୍ତି ମହିଳାମାନଙ୍କ ସହିତ, ଆମେ ତାଙ୍କର ବ୍ୟବସ୍ଥା ବି କରୁଛୁ ଏଠି।